ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଶବାସୀଙ୍କ ପାଇଁ ଆସିଲା ଏବେ ବି ବହୁତ ବଡ଼ ଖବର। ଆଜିଠୁ ବଦଳିଲା ଏହିସବୁ ବଡ଼ ବଡ଼ ନିୟମ ସାଙ୍ଗକୁ କ'ଣ ଏହି ମାସରେ ଶସ୍ତା ହେବ ଏବଂ କ'ଣ ମହଙ୍ଗା ହେବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଚାଲନ୍ତୁ ଡେରି ନକରି ଫ୍ରେଣ୍ଡସ୍, ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁଦିନ ବି ଏମିତି ଆପଣଙ୍କ କାମରେ ଆସିଲା ଭଳି ଭିଡ଼ିଓ ଆଣିବ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଆଜିଠୁ ଦେଶରେ ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଟ୍ରାଫିକ୍ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବୀମା ପର୍ଯ୍ୟନ୍ତ ପହିଲାରୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନୂଆ ନିୟମ ଲାଗୁ ହେବ, ଯାହା ସାଧାରଣ ଲୋକଟିକୁ ଜାଣିବା ନିହାତି ଆବଶ୍ୟକ ରହିଛି। ତେବେ ଜାଣନ୍ତୁ ଆଜିଠୁ କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବ। ତେବେ ଆଜିଠୁ ମୋଟର ଯାନ ଆଇନରେ ବଡ଼ ସଂଶୋଧନ ହେବାକୁ ଯାଉଛି, ଯାହା ପହିଲାରୁ ଗାଡ଼ି ଲାଇସେନ୍ସ, ରେଜିଷ୍ଟ୍ରେସନ, ଫିଟନେସ୍ ଓ ପରମିଟ୍ ଭଳି କାଗଜପତ୍ର ସରକାରଙ୍କ ଦ୍ୱାରା ପରିଚାଳିତ ୱେବସାଇଟ୍ରେ ମେଣ୍ଟେନ୍ କରିପାରିବେ ଗାଡ଼ି ଚାଳକ। ଅର୍ଥାତ୍ ଗାଡ଼ି ଚାଳକଙ୍କୁ କୌଣସି କାଗଜପତ୍ର ସାଥିରେ ନେବାକୁ ପଡ଼ିବ ନାହିଁ। ତେବେ ଚେକିଂ ସମୟରେ ୱେବସାଇଟ୍ରେ ଥିବା କାଗଜପତ୍ର ଦେଖାଇ ପାରିବେ ଗାଡ଼ି ଚାଳକ। ତେବେ ସେହିଭଳି ଗାଡ଼ି ଚଲାଇବା ସମୟରେ ମଧ୍ୟ ମୋବାଇଲ ଫୋନ୍ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଗୋଟିଏ ସର୍ତ୍ତରେ। ତେବେ କେବଳ ରୁଟ୍ ନେଭିଗେସନ୍ ବା ଦିଗ ନିର୍ଦ୍ଧାରଣ ପାଇଁ ଗାଡ଼ି ଚଲାଉଥିବା ବେଳେ ମୋବାଇଲ ବ୍ୟବହାର କରିପାରିବେ ଚାଳକ। କିନ୍ତୁ ଫୋନ୍ରେ କଥା ହେଲା ବେଳେ ଧରା ପଡ଼ିଲେ ଗାଡ଼ି ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିବ। ତେବେ ସେହିଭଳି ପହିଲାରୁ ଆଇଆର୍ଡିଏ ନିୟମ ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ପଲିସିରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପହିଲାରୁ କମ୍ ଦରରେ ଅଧିକ ରୋଗ ଉପରେ ସୁବିଧା ପାଇପାରିବେ ବୀମାଧାରକ। ଯଦି ଲଗାତାର 8 ବର୍ଷ ପ୍ରିମିୟମ୍ ଭରିଛନ୍ତି, ତେବେ କମ୍ପାନୀ କୌଣସି ବି କାରଣ ଦର୍ଶାଇ ଆପଣଙ୍କ ଆବେଦନକୁ ରିଜେକ୍ଟ କରିପାରିବେ ନାହିଁ। ଯଦି ବୀମାଧାରକ ପାଖରେ ଏକରୁ ଅଧିକ କମ୍ପାନୀର ପଲିସି ଥାଏ, ତେବେ ବିକଳ୍ପ ବାଛିବାର ଅଧିକାର ରହିବ ଏବଂ ଗୋଟିଏ ପଲିସି ପରେ ଅନ୍ୟ କମ୍ପାନୀରୁ ମଧ୍ୟ କ୍ଲେମ୍ କରିପାରିବେ ବୀମାଧାରକ। ଏବଂ ବିଦେଶକୁ ଟଙ୍କା ପଠାଇବା ଉପରେ ନିଆଯାଉଥିବା ଟିକସକୁ ନେଇ ମଧ୍ୟ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି, ଯାହା ଆଜିଠୁ ଲାଗୁ ହେବ। ତେବେ ଯଦି ଆପଣ ବିଦେଶକୁ ଟଙ୍କା ସମ୍ପର୍କୀୟ ପାଖକୁ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଅତିରିକ୍ତ 5% ଟିଡିଏସ୍ ଚାର୍ଜ ଦେବାକୁ ପଡ଼ିବ। ଏବଂ ସେହିପରି ଅକ୍ଟୋବର 1ରୁ ଏଫ୍ଏସ୍ଏସ୍ଏଆଇ ମଧ୍ୟ ଖାଦ୍ୟକୁ ଗୁଣବତ୍ତାକୁ ନେଇ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ପହିଲାରୁ ସୋରିଷ ତେଲରେ ଅନ୍ୟ କୌଣସି ତେଲର ମିଶ୍ରଣକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ଏବଂ ପୂର୍ବରୁ ସୋରିଷ ତେଲ ସହ ଅନ୍ୟ ତେଲର ମିଶ୍ରଣ କରାଯାଇ ବଜାରରେ ଏହାକୁ ବିକ୍ରି କରାଯାଉଥିଲା। ତେବେ ଲୋକଙ୍କୁ ଶୁଦ୍ଧ ସୋରିଷ ତେଲ ଯୋଗାଇ ଦେବାକୁ ଏଭଳି ନିଷ୍ପତ୍ତି ନେଇଛି ଏଫ୍ଏସ୍ଏସ୍ଏଆଇ। ସେହିଭଳି ଦୋକାନରେ ମିଳୁଥିବା ଖୋଲା ମିଠାର ପ୍ରସ୍ତୁତି ତାରିଖ ଏବଂ ଏକ୍ସପାୟରି ତାରିଖ ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ତେବେ ଅକ୍ଟୋବର 1ରୁ ନୂଆ ଟିଭି କିଣିବା ମହଙ୍ଗା ହେବ ଏବଂ ଟିଭି ନିର୍ମାଣରେ ଲାଗୁଥିବା ଓପନ୍ ସେଲ୍ସ ଆମଦାନୀ ଉପରେ 5% ସୀମା ଶୁଳ୍କ ବୃଦ୍ଧି କରିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏହା ପୂର୍ବରୁ ଏହି ଶୁଳ୍କ ଉପରେ ଗୋଟିଏ ବର୍ଷ ଛାଡ଼ କରି ଦିଆଯାଇଥିଲା, ଯାହା ସେପ୍ଟେମ୍ବର 30ରେ ଶେଷ ହୋଇଯାଇଛି। ତେଣୁ ଶୁଳ୍କ ଲାଗୁ ହେବା ପରେ ନୂଆ ଟିଭିର ଦର ବଢ଼ିବ। ଏବଂ ତା ସହିତ ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁବାର ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ଯାଏ ଲକଡାଉନ୍ ବଳବତ୍ତର ରହିବ ଏବଂ ପୂର୍ବ ଭଳି ରାଜ୍ୟରେ ସମସ୍ତ ସିନେମା ହଲ୍ ଏବଂ ସୁଇମିଂ ପୁଲ୍ ବନ୍ଦ ରହିବ। କେବଳ କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରହିବ। ସେହିପରି ଅକ୍ଟୋବର 31 ଯାଏଁ ଥିଏଟର ଏବଂ ଅଡିଟୋରିୟମ୍ ମଧ୍ୟ ବନ୍ଦ ରହିବ। ତେବେ ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ 31 ଯାଏଁ ବନ୍ଦ ରହିବ। ସେହିପରି ଶିକ୍ଷାନୁଷ୍ଠାନରେ ଅନଲାଇନ୍ ପାଠପଢ଼ା ଜାରି ରହିବ ବୋଲି ଗାଇଡ଼ଲାଇନ୍ରେ ଉଲ୍ଲେଖ ରହିଛି।